ଉପର ଚିକ ଭିତର ପଙ୍କ ନିରାଳି ବୈଷ୍ଣବ ଧରମ ବକ ଚିକଳ ଭିତର ପଙ୍କ ନିରାଳି ବୈଷ୍ଣବ ଧରମ ବକ ପଙ୍କରେ ସେ ମନ ମୋହିଲା ସିମେଟି ଗାଈରୁ କ୍ଷୀର ଦୁହିଲା ବିଭୂତି ଲଗେଇ ଭୁଟେଇ ଦେଲା ଭରସା ଦେଇ ସେ ଭଣ୍ଡେଇ ଦେଲା ବିଭୂତି ଲଗେଇ ଭୁଟେଇ ଦେଲା ଭରସା ଦେଇ ସେ ଭଣ୍ଡେଇ ଦେଲା କଳାକାର ଲାବା ଦେଖି ଦେଲେ ତାର କଳାକାର ଲାବା ଦେଖି ଦେଲେ ତାର ଲାଗୁଛି ରେ ଭାରି କାବା ହରି ଓ କେନ୍ଦ୍ରାପଡ଼ାର ବାବା ସେ କେନ୍ଦ୍ରାପଡ଼ାର ବାବା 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 ଉପର ଚିକଣ ଭିତର ପଙ୍କ ବିରାଳି ବୈଷ୍ଣବ ଧରମ ବକ ଚିକଳ ଭିତର ପଙ୍କ ବିରାଳି ବୈଷ୍ଣବ ଧରମ ବକ କଳାକାର ଲାବା ଦେଖି ଦେଲେ ତାର କଳାକାର ଲାବା ଦେଖି ଦେଲେ ତାର ଲାଗୁଛି ରେ ଭାରି କାବା କେନ୍ଦ୍ରାପଡ଼ାର ବାବା ସେ କେନ୍ଦ୍ରାପଡ଼ାର ବାବା କେନ୍ଦ୍ରାପଡ଼ାର ବାବା ସେ କେନ୍ଦ୍ରାପଡ଼ାର ବାବା ମୁଁ ତମକୁ 500 ଟଙ୍କା ପୁରସ୍କାର ଦେଲି କେନ୍ଦ୍ରାପଡ଼ାର ବାବା ସେ କେନ୍ଦ୍ରାପଡ଼ାର ବାବା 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 ଏଇ ମାନେ ପୋଲିସ ଡିପାର୍ଟମେଣ୍ଟରେ ଗୋଟେ ଗୋଟେ କଳଙ୍କ ଉପର ଚିକଳ ଭିତର ପଙ୍କ ବୈଷ୍ଣବ ଧରମ ବକ ଚିକଳ ଭିତର ପଙ୍କ ବିରାଳି ବୈଷ୍ଣବ ଧରମ ବକ ପଙ୍କରେ ସେ ମନ ମୋହିଲା ସିମେଟି ଗାଈରୁ କ୍ଷୀର ଦୁହିଲା ବିଭୂତି ଲଗେଇ ଭୁଟେଇ ଦେଲା ଭରସା ଦେଇ ସେ ଭଣ୍ଡେଇ ଦେଲା ବିଭୂତି ଲଗେଇ ଭୁଟେଇ ଦେଲା ଭରସା ଦେଇ ସେ ଭଣ୍ଡେଇ ଦେଲା କେନ୍ଦ୍ରାପଡ଼ାର ବାବା ସେ କେନ୍ଦ୍ରାପଡ଼ାର ବାବା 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 କେନ୍ଦ୍ରାପଡ଼ାର ବାବା